ମୂର୍ତ୍ତି ବ୍ୟବସାୟକୁ ନେଇ ଆଶଙ୍କାରେ କାରିଗର। କଞ୍ଚାମାଲ ଅଭାବ ଏବଂ ଦର ବୃଦ୍ଧି ଯୋଗୁଁ ମାଟି ମୂର୍ତ୍ତି ବ୍ୟବସାୟକୁ ନେଇ ଆଶଙ୍କାରେ ପଡ଼ିଛନ୍ତି କାରିଗର। ମୂର୍ତ୍ତି ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଚଳିତ ବର୍ଷ ମାଟି ନିର୍ମିତ ମୂର୍ତ୍ତି ଦର ଆକାଶ ଛୁଆଁ ହୋଇଛି। ବିଭିନ୍ନ ଅନୁଷ୍ଠାନ ଓ ଘରୋଇ ଭାବେ କିଣୁଥିବା ଗ୍ରାହକଙ୍କ ପାଇଁ ଏହା ବଡ଼ ସମସ୍ୟା ହୋଇଛି। ଅଠରନଳା, କୁମ୍ଭାରପଡ଼ା, ଚାରିନଳା ସମେତ ବିଭିନ୍ନ ସ୍ଥାନରେ କାରିଗରମାନେ ମୂର୍ତ୍ତି ତିଆରି କରିବାରେ ନିମ୍ନଗ୍ନ ହୋଇପଡ଼ିଛନ୍ତି। କାରିଗରଙ୍କ ଯାଦୁକରୀ ସ୍ପର୍ଶରେ ମାଟିର ମୂର୍ତ୍ତି ଜୀବନ୍ତ ରୂପ ନେଉଛି। 2 ବର୍ଷ ଧରି କରୋନା କଟକଣାରେ ମୂର୍ତ୍ତି ବିକ୍ରୟ ହ୍ରାସ ପାଇଥିଲା। ଚଳିତ ବର୍ଷ ମୂର୍ତ୍ତି ନିର୍ମାଣରେ ଦେଖାଦେଇଛି ଅନେକ ସମସ୍ୟା। ସହର ଉପକଣ୍ଠରେ ମାଟି ଓ ନଡ଼ା ଅଭାବ ଯୋଗୁଁ ଶିଳ୍ପୀମାନେ ମୂର୍ତ୍ତି ନିର୍ମାଣରେ ଅସୁବିଧା ଭୋଗୁଛନ୍ତି। ଏହାଛଡ଼ା ପରିଶ୍ରମ ଅନୁଯାୟୀ ମୂର୍ତ୍ତିର ଦାମ୍ ମିଳୁନାହିଁ। ମୂର୍ତ୍ତି ନିର୍ମାଣ ପାଇଁ ଆବଶ୍ୟକୀୟ କଞ୍ଚାମାଲ ନଡ଼ା, ସୁତୁଲି, ବାଉଁଶ, ମାଟି, ରଙ୍ଗ ଓ ଠାକୁରଙ୍କ ବସ୍ତ୍ର ଆଦି ସରଞ୍ଜାମର ଦର ପୂର୍ବ ଅପେକ୍ଷା ବହୁଗୁଣ ବୃଦ୍ଧି ପାଇଛି। ଏଣୁ ମୂର୍ତ୍ତି କାରିଗର ଏବେ ଚିନ୍ତାରେ ପଡ଼ିଛନ୍ତି। ଯେତିକି ବରାଦ ଆସୁଛି ସେହି ଅନୁସାରେ ପ୍ରସ୍ତୁତ କରାଯାଉଛି ବୋଲି କାରିଗର କହିଛନ୍ତି। ଅନେକ ସ୍ଥାନରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ମୂର୍ତ୍ତି ନିର୍ମାଣ କରାଯାଉଛି। ଏହାଦ୍ୱାରା ପରିବେଶ ଦୂଷିତ ହେଉଛି। ଏହା ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଲଗାଯାଇ ନାହିଁ। ଏହା ସତ୍ତ୍ୱେ ମଧ୍ୟ ବଜାରରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବିକ୍ରି ଯୋଗୁଁ ମାଟି ମୂର୍ତ୍ତିର ଚାହିଦା କମୁଥିବା ଦେଖାଯାଉଛି। ତଥାପି ଗଣେଶ ମୂର୍ତ୍ତି ନିର୍ମାଣରେ ନିମ୍ନଗ୍ନ ଅଛନ୍ତି କାରିଗର। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।